ଏହି ଚାରୋଟି ନାମର ଝିଅକୁ ଭୁଲରେ ବି ବନାନ୍ତୁ ନାହିଁ ନିଜ ଗର୍ଲଫ୍ରେଣ୍ଡ। ଫ୍ରେଣ୍ଡସ୍, ଆଜିର ଯୁଗରେ ସବୁ ପୁଅ ଚାହିଁଥାନ୍ତି କି ତାହାର ବି ଗୋଟେ ଗର୍ଲଫ୍ରେଣ୍ଡ ରହୁ, ଯାହା ସହିତ ସେ ନିଜର ମନ କଥା ସେୟାର କରିପାରିବ। କିନ୍ତୁ ଲାଇଫରେ ଯଦି ଭୁଲ ଟାଇପର ଝିଅ ଆସିଯାଏ, ତ ମନରେ ଗୋଟେ ହିଁ ବିଚାର ଆସିଥାଏ କି ଏମିତି ଗର୍ଲଫ୍ରେଣ୍ଡ ଥିବା ଅପେକ୍ଷା ନ ରହିବା ବେଟର ହେବ। ଆଜି ଆମେ ଏମିତି କେତୋଟି ନାମର ଝିଅ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ଗର୍ଲଫ୍ରେଣ୍ଡ ବନେଇଦେବେ ତ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ଝିଅମାନଙ୍କ ଭିତରେ କିଛି ଏମିତି ଅଭ୍ୟାସ ଥାଏ, ଯାହାକୁ ଦେଖି ପୁଅମାନେ ଚିନ୍ତିତ ହୋଇଯାଆନ୍ତି। ଏମିତିରେ ଆପଣ ଏହି ଝିଅମାନଙ୍କର ସବୁ ଅଭ୍ୟାସକୁ ଜାଣି ନିଅନ୍ତୁ। ତାପରେ ବି ଯଦି ଆପଣଙ୍କୁ ଲାଗୁଛି ଆପଣ ଏମାନଙ୍କୁ ସହିପାରିବେ, ତାପରେ ହିଁ ଆପଣ ଏମାନଙ୍କୁ ଗର୍ଲଫ୍ରେଣ୍ଡ ବନାନ୍ତୁ। ନମ୍ବର 1, ଏ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏ ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ଲାଇଫରେ ଆଡଜଷ୍ଟ କରିପାରନ୍ତି ନାହିଁ। ସେମାନଙ୍କୁ ସବୁ ଜିନିଷ ନିଜ ଇଚ୍ଛାରେ ଦରକାର। ଏମିତିରେ ଯେବେ ଆପଣ ଏମାନଙ୍କୁ ଗର୍ଲଫ୍ରେଣ୍ଡ ବନେଇ ଦିଅନ୍ତି ଆଉ ଯେବେ ଆପଣ ଏମାନଙ୍କ ସବୁ ଇଚ୍ଛା ପୂରଣ କରିପାରନ୍ତି ନାହିଁ, ତ ସେତେବେଳେ ଏମାନେ ନିଜ ନଖରା ଦେଖେଇବା ଷ୍ଟାର୍ଟ କରିଦିଅନ୍ତି। ଏମାନେ କଥାକୁ ବୁଝିପାରନ୍ତି ନାହିଁ ଆଉ ସବୁ ଦୋଷ ନିଜ ବୟଫ୍ରେଣ୍ଡ ଉପରେ ଢାଳି ଦିଅନ୍ତି। ନମ୍ବର 2, ଏଲ୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏଲ୍ ଅକ୍ଷରରୁ ଆରମ୍ଭ ହେଉଛି, ସେମାନଙ୍କୁ ରାଗ ବହୁତ ଜଲ୍ଦି ଆସିଯାଏ। ତା ସହିତ ଏମାନେ ଝଗଡ଼ା ଟାଇପର ବି ହୋଇଥାନ୍ତି। ଏମାନେ କାହା ସହିତ ବି ଝଗଡ଼ା ଷ୍ଟାର୍ଟ କରିଦିଅନ୍ତି। ରାଗ ଆସିବା ପରେ ଏମାନେ ସାମ୍ନା ବାଲାକୁ ଓଲଟା ସିଧା ବି କହିଦିଅନ୍ତି। ଏମିତିରେ ଏହି କଥାର ଚାନ୍ସ ଥାଏ କି ଏମାନେ ନିଜ ବୟଫ୍ରେଣ୍ଡ ଉପରେ ବି ପୁରା ଦିନ ରାଗୁଥିବେ। ସେଥିପାଇଁ ଏମାନଙ୍କୁ ସେମାନେ ହିଁ ଗର୍ଲଫ୍ରେଣ୍ଡ ବନାନ୍ତୁ, ଯାହାକୁ ରାଗ କଣ୍ଟ୍ରୋଲ କରିବାର ଜଣାଥିବ। ନମ୍ବର 3, ବି ନାମର ଝିଅ। ଏହି ନାମର ଝିଅମାନେ ପୁରା ଜିଦି ସ୍ୱଭାବର ହୋଇଥାନ୍ତି। ଏମାନେ ଯେଉଁ କଥାକୁ ନେଇ ଥରେ ବସିଯାଆନ୍ତି, ତ ତାପରେ ଏମାନଙ୍କୁ ବୁଝେଇବା ପୁରା କଷ୍ଟ ଅଟେ। ନିଜ ଜିଦିର କାରଣରୁ ଏମାନେ କାନ୍ଦିବା, ରାଗିବା କିମ୍ବା ପାଟି କରିବା, ଏହି ସବୁ ଆରମ୍ଭ କରିଦିଅନ୍ତି। ଏମାନଙ୍କ ଏହି ସ୍ୱଭାବର କାରଣରୁ ସାମ୍ନା ବାଲାକୁ ବାଧ୍ୟରେ ଏମାନଙ୍କ କଥା ଶୁଣିବାକୁ ପଡ଼ିଥାଏ। ସେଥିପାଇଁ ଏମାନଙ୍କୁ ସେମାନେ ହିଁ ଗର୍ଲଫ୍ରେଣ୍ଡ ବନାନ୍ତୁ, ଯେଉଁମାନେ ଅନ୍ୟର ଜିଦିପଣକୁ ସମ୍ଭାଳି ପାରୁଥିବେ। ନମ୍ବର 4, ଆର୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ବହୁତ ଚିପକୁ ହୋଇଥାନ୍ତି। ଏମାନେ ଯାହାକୁ ଥରେ ମନ ଦେଇ ଦିଅନ୍ତି, ତ ତାହାର ପିଛା ଜମା ଛାଡ଼ନ୍ତି ନାହିଁ। ଏମାନେ ବହୁତ ଡାଉଟ୍ କରିଥାନ୍ତି ଆଉ ଯଦି ଆପଣ ଏମାନଙ୍କୁ ଧୋକା ଦେଇଦେବେ, ତ ଏମାନେ ଖତରନାକ ବି ହୋଇପାରନ୍ତି। ସେଥିପାଇଁ ଆପଣ ସେବେ ହିଁ ଏମାନଙ୍କୁ ଗର୍ଲଫ୍ରେଣ୍ଡ ବନାନ୍ତୁ, ଯେବେ ଆପଣ ଏମାନଙ୍କୁ ବାହା ହୋଇପାରିବେ ଆଉ ଏମାନଙ୍କ ଚିପକୁପଣକୁ ସମ୍ଭାଳି ପାରିବେ। ତ ଫ୍ରେଣ୍ଡସ୍, ଏହି ଚାରୋଟି ନାମର ଝିଅକୁ ଭୁଲରେ ବି ବନାନ୍ତୁ ନାହିଁ ନିଜ ଗର୍ଲଫ୍ରେଣ୍ଡ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ